ଜୟ ଜଗନ୍ନାଥ। ତୃତୀୟ ଶ୍ରେଣୀର ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ସ୍ୱାଗତ। ଆଜି ଆମେ ତୃତୀୟ ଶ୍ରେଣୀ ବିଜ୍ଞାନ ବହିର ପଶୁପକ୍ଷୀଙ୍କ ଖାଦ୍ୟାଭ୍ୟାସ ବିଷୟରେ ପଢ଼ିବା। ପିଲାମାନେ, ଆମେ ଜାଣିଛେ, ବିଭିନ୍ନ ପ୍ରକାର ପଶୁପକ୍ଷୀମାନଙ୍କର ଖାଦ୍ୟ ଅଲଗା ଅଲଗା ହୋଇଥାଏ ଏବଂ ସେମାନଙ୍କର ଖାଇବା ପ୍ରଣାଳୀ ମଧ୍ୟ ଅଲଗା ଅଲଗା ହୋଇଥାଏ। ଆସ, ଏହା ଉପରେ ଆମେ ଗୋଟିଏ ଗପ ଶୁଣିବା। ପିଲାମାନେ, ତୁମେ ଜାଣିଛ, ଜଙ୍ଗଲରେ ବିଭିନ୍ନ ପ୍ରକାର ପଶୁପକ୍ଷୀ ରହନ୍ତି। ସେମାନଙ୍କ ମଧ୍ୟରୁ କେତେକ ତୃଣଭୋଜୀ ପ୍ରାଣୀ ଥାଆନ୍ତି, ଆଉ କେତେକ ମାଂସାଶୀ ପ୍ରାଣୀ ଥାଆନ୍ତି। ଦିନେ ଏହି ପଶୁପକ୍ଷୀମାନେ ଭୋଜି କରିବା କଥା ଚିନ୍ତା କଲେ। ଭୋଜିରେ ବିଭିନ୍ନ ପ୍ରକାର ଖାଦ୍ୟ ତିଆରି ହେବ ଏବଂ ସମସ୍ତେ ମନ ଇଚ୍ଛା ଖୁସିରେ ଖାଦ୍ୟ ଖାଇପାରିବେ। ସେମାନେ ଚିନ୍ତା କଲେ ଯେ କ'ଣ କଲେ ଭୋଜିର ଆୟୋଜନ ହୋଇପାରିବ। ସେଥିପାଇଁ ବାଘ ମାମୁଁର ବାହାଘର ଆୟୋଜନ କରାଗଲା। ତାହେଲେ ବାଘ ମାମୁଁର ବାହାଘର ଆୟୋଜନ କରାଗଲା। ସବୁ ପଶୁପକ୍ଷୀଙ୍କୁ ନିମନ୍ତ୍ରଣ ହୋଇଛି ଆଉ ଘୋଷଣା ହୋଇଛି, ସେହିଦିନ ପାଇଁ କୌଣସି ଜୀବଜନ୍ତୁଙ୍କ ମଧ୍ୟରେ କିଛି ଶତ୍ରୁତା ରହିବ ନାହିଁ। ମହାରାଜ ବାଘ ସ୍ୱୟଂ ଦରବାରରେ ବିଜେ ହୋଇଛନ୍ତି। କିଏ ସ୍ୱୟଂ ଦରବାରରେ ବିଜେ ହୋଇଛନ୍ତି? ମହାରାଜ ବାଘ। ପାଖରେ ଭାଲୁ, ବିଲୁଆ, ହାତୀ ପ୍ରଭୃତି ଉପସ୍ଥିତ ଅଛନ୍ତି। ଭାଲୁ ତାଙ୍କର ଭୋଜି ଆୟୋଜନ କଥା ଜଣାଇ କହିଲା, "ମହାରାଜ, ଭୋଜି ପାଇଁ ମୁଁ ସହରୀ ବ୍ୟବସ୍ଥା କରିଛି।" ସହରୀ ବ୍ୟବସ୍ଥା ଆମେ ଜାଣିଛେ, ପଲଉ, ମାଂସ, କ୍ଷୀରି, ଡାଲି, ଛେନା ତରକାରୀ, ଯାହାକୁ ଆମେ ପନିର ତରକାରୀ କହୁଛେ, ଖଟା, ଭଜା, ମାଛ, ମିଠା ପ୍ରଭୃତିର ବ୍ୟବସ୍ଥା ହୋଇଛି। ଭାଲୁର ଖାଦ୍ୟ ତାଲିକା ଶୁଣି ବିଲୁଆ ମୁହଁ ମୋଡ଼ିଦେଲା। ବିଲୁଆ ମନକୁ ଏ ଭାଲୁର ଖାଦ୍ୟ ପସନ୍ଦ ହେଲା ନାହିଁ। ବାଘ ମାମୁଁ ଜାଣେ ବିଲୁଆ ବଡ଼ ଚତୁର। ଏଣୁ ତା ଆଡ଼କୁ ଚାହିଁ ପଚାରିଲା, "କିଓ, ତମେ କ'ଣ କହୁଛ, ଭଲ ହେବଟି?" ବିଲୁଆ କହିଲା, "ମହାରାଜ, କଥାରେ ଅଛି ନିଜ ରୁଚି ଭୋଜନ।" ସେ କ'ଣ କହିଲା ଯେ କଥାରେ ଅଛି ନିଜ ରୁଚି ଭୋଜନ। ଆମ ରାଇଜରେ ଏସବୁ ମଣିଷର ଭୋଜନ ପସନ୍ଦ ନୁହେଁ। ଏକଥା କିଏ କହିଲା? ବିଲୁଆ କହିଲା। ସମସ୍ତଙ୍କର ଖାଦ୍ୟ ଅଲଗା ଅଲଗା। ହାତୀ ପାଇଁ ଡାଳ ତ କୁକୁର ପାଇଁ ମାଂସ। ଆମର ଖାଇବା ଅଭ୍ୟାସ ବି ସମସ୍ତଙ୍କର ସମାନ ନୁହେଁ। କିଏ ପାରା ଭଳି ଖୁଣ୍ଟି ଖୁଣ୍ଟି ଖାଏ ତ କିଏ ଗାଈ ଭଳି ପାକୁଳି କରେ। ଏଣୁ ଖାଦ୍ୟ ବ୍ୟବସ୍ଥା ଜୀବଜନ୍ତୁଙ୍କ ପସନ୍ଦ ମୁତାବକ କରାଯାଉ। ବାଘ ମାମୁଁକୁ କଥାଟି ପସନ୍ଦ ହେଲା। ବିଲୁଆ ସାବାସ ଦେଲେ। ବିଲୁଆକୁ ସାବାସ ଦେଲେ। ସମସ୍ତେ ମିଳିମିଶି ଭୋଜିର ଆୟୋଜନ କଲେ ଓ ବାହାଘର ପରେ ସମସ୍ତେ ଏକାଠି ବସି ଭୋଜି ଖାଇଲେ। ପିଲାମାନେ, ଗପଟି କହିବାର ତାତ୍ପର୍ଯ୍ୟ ହେଉଛି, ସବୁ ପଶୁପକ୍ଷୀମାନଙ୍କର ଖାଦ୍ୟ ଖାଇବା ଅଭ୍ୟାସ ସମାନ ନୁହେଁ ଏବଂ ଖାଦ୍ୟ ମଧ୍ୟ ସମାନ ନୁହେଁ। ଦେଖ ପିଲାମାନେ, ଇଏ ହେଉଛି କାହାର ଚିତ୍ର? ଏହା ହେଉଛି ମାଙ୍କଡ଼। ମାଙ୍କଡ଼ ସବୁ କ'ଣ ଖାଏ? ମାଙ୍କଡ଼ ପତ୍ର, ଫୁଲ, ଫଳ ଇତ୍ୟାଦି ଖାଏ। ତେଣୁ ମାଙ୍କଡ଼କୁ ଆମେ କ'ଣ କହିବା ବା କେଉଁ ପ୍ରାଣୀ କହିବା? ମାଙ୍କଡ଼କୁ ଆମେ ତୃଣଭୋଜୀ ପ୍ରାଣୀ କହିବା। ଦେଖ ପିଲେ, ଗାଈ ମଧ୍ୟ ଏକ ତୃଣଭୋଜୀ ପ୍ରାଣୀ ଅଟେ। ଗାଈ କ'ଣ ଖାଏ? ଗାଈ ଡାଳ, ପତ୍ର, ଘାସ, ନଡ଼ା ଇତ୍ୟାଦି ଖାଇଥାଏ। ପରି ଗାଈ, ମେଣ୍ଢା, ଛେଳି, ବଳଦ ଏମାନେ ହେଉଛନ୍ତି ଗୋଟିଏ ଗୋଟିଏ ତୃଣଭୋଜୀ ପ୍ରାଣୀ। ତାହେଲେ ତୃଣଭୋଜୀ ପ୍ରାଣୀ କାହାକୁ କୁହାଯାଏ? ଯେଉଁ ପ୍ରାଣୀମାନେ ନିଜର ଖାଦ୍ୟ ପାଇଁ କେବଳ ଉଦ୍ଭିଦ ଉପରେ ନିର୍ଭର କରନ୍ତି, ସେମାନଙ୍କୁ ତୃଣଭୋଜୀ ପ୍ରାଣୀ କୁହାଯାଏ। ଦେଖ ପିଲେ, ଇଏ ହେଉଛି କାହାର ଚିତ୍ର? ଇଏ ହେଉଛି ବାଘ, ସିଂହ। ତାହେଲେ କହିଲ, ବାଘ, ସିଂହ କ'ଣ ଖାଆନ୍ତି? ଏମାନଙ୍କର ଖାଦ୍ୟ କ'ଣ? ଏମାନେ ପଶୁପକ୍ଷୀଙ୍କୁ ମାରିକି ଖାଆନ୍ତି ବା ପଶୁପକ୍ଷୀଙ୍କ ମାଂସ ଖାଆନ୍ତି। ତାହେଲେ ଇଏ ଗୋଟିଏ ମାଂସାଶୀ ପ୍ରାଣୀ ଅଟେ। ତାହେଲେ ମାଂସାଶୀ ପ୍ରାଣୀ କାହାକୁ କହିବା? ଯେଉଁ ପ୍ରାଣୀମାନେ କେବଳ ଅନ୍ୟ ପ୍ରାଣୀମାନଙ୍କୁ ଖାଆନ୍ତି, ସେମାନଙ୍କୁ ମାଂସଭୋଜୀ ବା ମାଂସାଶୀ ପ୍ରାଣୀ କୁହାଯାଏ। ଦେଖ ପିଲେ, ଇଏ ହେଉଛି ବିଲେଇର ଚିତ୍ର। ବିଲେଇ କ'ଣ ଖାଏ? ବିଲେଇ ଉଦ୍ଭିଦ ପ୍ରାଣୀ ଜାତୀୟ ଖାଦ୍ୟ ଖାଆନ୍ତି ଏବଂ ଉଦ୍ଭିଦ ଜାତୀୟ ଖାଦ୍ୟ ଖାଏ। ଦେଖ, ସେହିପରି କୁକୁର ମଧ୍ୟ ଭାତ, ମାଛ, ମାଂସ ଖାଇଥାଏ। ତାହେଲେ ଆମେ କୁକୁର ଏବଂ ବିଲେଇ ପରି ପ୍ରାଣୀମାନଙ୍କୁ ସର୍ବଭୁକ୍ ପ୍ରାଣୀ କହିବା। ଏଥିରୁ କ'ଣ ଜାଣିଲେ? ଆମେ ଜାଣିଲେ ଯେ ଯେଉଁ ପ୍ରାଣୀମାନେ ଉଭୟ ଉଦ୍ଭିଦ ଓ ପ୍ରାଣୀମାନଙ୍କୁ ଖାଆନ୍ତି, ସେମାନଙ୍କୁ ସର୍ବଭୁକ୍ ପ୍ରାଣୀ କୁହାଯାଏ। ଆଶା କରୁଛି ଆଜିର ଏ କାଳାଂଶଟିକୁ ସମସ୍ତଙ୍କୁ ଭଲ ଲାଗିଥିବ। ଧନ୍ୟବାଦ।